ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମହାଘୋଟାଲା ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ୟାରି ଭିତରେ ବଣି କୋଚିଂ ସେଣ୍ଟର ଆସିଛି ଟାର୍ଗେଟକୁ। କ୍ରାଇମବ୍ରାଞ୍ଚ ସ୍କାନରରେ ବହୁ ପ୍ରତିଷ୍ଠିତ ବଣି କୋଚିଂ ସେଣ୍ଟର, ଯେଉଁଠି ସନ୍ଦେହ ରହୁଛି ଏସ୍ଆଇ ନିଯୁକ୍ତି ମାମଲାରେ କୌଣସି କୋଚିଂ ସେଣ୍ଟରର ଲିଙ୍କ ରହୁଛି, ସନ୍ଦେହ ଘରକୁ ଆସୁଛି, ସେଇଠି କ୍ରାଇମବ୍ରାଞ୍ଚ ପଶୁଛି। ୟାରି ଭିତରେ କ୍ରାଇମବ୍ରାଞ୍ଚ ବିଭିନ୍ନ କୋଚିଂ ସେଣ୍ଟରରେ ରେଡ୍ କରିଥିବା ବେଳେ ଏବେ କ୍ରାଇମବ୍ରାଞ୍ଚ ସ୍କାନରରେ ବଣି କୋଚିଂ ସେଣ୍ଟର। 3 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲେ ବଣି କୋଚିଂ ସେଣ୍ଟରରେ। 114 ଆଶାୟୀ ଗିରଫ ମଧ୍ୟରୁ କେବଳ 12 ଜଣ ଥିଲେ ବଣି କୋଚିଂ ସେଣ୍ଟରର। ଏ ଲିଙ୍କ ସାମ୍ନାକୁ ଆସିବା ପରେ ବଣି କୋଚିଂ ସେଣ୍ଟର ଉପରେ କ୍ରାଇମବ୍ରାଞ୍ଚ କରିଥିଲା ବଡ଼ ରେଡ୍। 5 ବର୍ଷ ଡାଟା ମାଗିଥିଲା କ୍ରାଇମବ୍ରାଞ୍ଚ। ବହୁ ପ୍ରତିଷ୍ଠିତ ଏହି କୋଚିଂ ସେଣ୍ଟରରେ ଅନେକ ଆଶାୟୀ, ଅନେକ ପିଲା ଏଠି ପାଠ ପଢୁଛନ୍ତି। ଏଇଠୁ କେମିତି ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ଲିଙ୍କ ହେଲା, ତାକୁ ଖୋଜୁଛି କ୍ରାଇମବ୍ରାଞ୍ଚ। ୟାରି ଭିତରେ ଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ ଗୋଟିଏ ପରେ ଗୋଟିଏ ଗୁମର ଫିଟୁଛି। ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିଠୁ ଆରମ୍ଭ କରି ମୁନା, ଅନେକ ଅଭିଯୁକ୍ତ ଏବେ ବି ଅଛନ୍ତି, ସ୍କାନରରେ ଅଛନ୍ତି କ୍ରାଇମବ୍ରାଞ୍ଚର। ଆକୁ ନେଇକି ପୋଲିସର ତନାଘନା ମଧ୍ୟ ଚାଲିଛି ଏବଂ ଏ ଅଭିଯୋଗ ଖଣ୍ଡନ କରିଛନ୍ତି। ବାଣୀଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, ଆକୁ ଖଣ୍ଡନ କରିଛନ୍ତି ବାଣୀ କୋଚିଂ ସେଣ୍ଟରର ମୁଖ୍ୟ ସୁବ୍ରତ ଛାଟୋଇ। କହିଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ରଖି ଏହା କରାଯାଉଛି। ସେପଟେ କ୍ରାଇମବ୍ରାଞ୍ଚ ଅଧିକାରୀ କହିଛନ୍ତି, ଆଗକୁ ଯେଉଁ ଯେଉଁ ଅନୁଷ୍ଠାନରେ ସନ୍ଦେହ ଘରକୁ ଆସିବ, ସେ ଅନୁଷ୍ଠାନ ଗୁଡ଼ିକରେ, କୋଚିଂ ସେଣ୍ଟରରେ ରେଡ୍ କରାଯିବ। ୟାରି ଭିତରେ 119 ଜଣ ଗିରଫ ହୋଇସାରିଛନ୍ତି, ଅନେକଙ୍କ ଜାମିନ ଖାରଜ ହୋଇଛି। ଦେଖିବାର କଥା, ଏସ୍ଆଇ ନିଯୁକ୍ତି ମହାଘୋଟାଲାରେ ଆଗକୁ କିଭଳି ଭାବରେ କ୍ରାଇମବ୍ରାଞ୍ଚ ବଡ଼ ଖୁଲାସା କରୁଛି ଏବଂ କିଭଳି ଭାବରେ ଅନେକ ଲୋକଙ୍କୁ ଗିରଫ କରୁଛି। ଯେଉଁମାନଙ୍କର ସମ୍ପୃକ୍ତି, ଯେଉଁମାନଙ୍କର ଭାଗିଦାର, ସେମାନଙ୍କୁ କେମିତି କ୍ରାଇମବ୍ରାଞ୍ଚ ଧରୁଛି, ତାରି ଉପରେ ନଜର।